ଆଲୋ ମା ପରୀ, ତୋ ପାଇଁ ଶ୍ରୀପଞ୍ଚମୀକୁ ଡ୍ରେସ୍ ଆଣିଥାନ୍ତି ବା। ଚାଲୁନୁ ଟିକେ ଯିବା ଡ୍ରେସ୍ ପାଇଁ। ଆଇ ଆଇ ମୋର ଡ୍ରେସ୍ କ'ଣ ହବ ଯେ? ମୋର କିଛି ଦରକାର ନାହିଁ ବୁଝିଲୁ। ଥାଉ ସେ ପଇସା, ଆମର କାମରେ ଆସିବ। ମୋର ଡ୍ରେସ୍ କ'ଣ ହବ? କେତେ କଷ୍ଟ କରୁଛୁ ତୁ ମୋ ପାଇଁ, ମୁଁ ପାଠ ପଢ଼ିବା ପାଇଁ। ମୋର ଡ୍ରେସ୍ କିଛି ଦରକାର ନାହିଁ ଆଇ। ଆଇ ତୁ ମନ ଦୁଃଖ କରନି, ମୋର ବି ମନ ଦୁଃଖ ହବନି। ମୁଁ ପାଠ ପଢ଼ିବାକୁ ଯାଉଛି ମୋ ବ୍ୟାଗ୍ ଆଣି ଆସେ ହେଲା। ତୁ ସେଇଠି ବସିଥା, ତୁ ଶାଗ ଜଗୁଥା, ନହେଲେ ଛେଳି ଖାଇଯିବ ଯେ। ମୋ ବ୍ୟାଗ୍ଟା ଦେଖେ, ହଁ ଏଠି ଅଛି ତ। ଆଉ ମୁଁ ଯାଉଛି ଆଇ। ଏଇ ଆଇ ଶୁଣ, ରାଗିଲୁ ନା କ'ଣ ମୋ କଥାରେ? ମୁଁ ସ୍କୁଲ ଯାଉଛି ବୁଝିଲୁ। ହଉ ତୁ ଯା, ଜଲ୍ଦି ଆସିବୁ। ହଉ ଆଇ। ଯାଉ ସେ ଯାଉ, ସେ ତ ଯାଇଛି। ମୁଁ ଯାଉଛି ସେ ସାହୁ ଦୋକାନରୁ ଡ୍ରେସ୍ ଖଣ୍ଡେ ଆଣିବି। ସେ କ'ଣ ମୋତେ ଅଣେଇ ଦବ? ଯାଏଲୋ ମା, ସେ ଆସିବା ଭିତରେ ନେଇ ଆସିବି। ହଁ। ଆରେ ଆଜି କ'ଣ ଦୋକାନରେ କେହି ବି ନାହାନ୍ତି? ଗୋଟିଏ ବି ଗରାଖ ଆସିଲେନି। କ'ଣ କରିବି ଯେ ଆଜି? କିଛି ବେପାର ହେଲା ଭଳି କାହିଁ ଲାଗୁନି। ଶ୍ରୀପଞ୍ଚମୀଟା ହେଲାଣି, କେତେ ନୂଆ ନୂଆ ଡ୍ରେସ୍ ପତ୍ର ଆଣି ରଖିଛି, ହେଲେ କେହି ଗୋଟେ ବି ଗରାଖ ଆସୁନାହାନ୍ତି। ହଉ ଦେଖାଯାଉ କ'ଣ ହଉଛି ଆଉ। ଆଉ କ'ଣ କରିବି ଯେ? ଭାବୁଥିଲି ଦୋକାନକୁ ଆଉ ଟିକେ ଭଲ କି ସଜାଡ଼ିଥାନ୍ତି। ଏ ବେପାର ସିନା ହେଲେ ସଜାଡ଼ିବି, ପଇସା ପତ୍ର ତ ଗୋଟା ବି ନାହିଁ। ହଉ ଦେଖାଯାଉ ଆଜି କ'ଣ ହଉଛି। ଆଜି ବେପାର ହବ କି ନାହିଁ? ଶ୍ରୀପଞ୍ଚମୀ ଆଗକୁ ଅଛି, କେହି ଜଣେ ବି ଆସୁନାହାନ୍ତି। ଆସିଲେ ସିନା ଦୋକାନ କାମ ହବ। ଏ ଦୋକାନରେ ସାହୁ ବାବୁ ନାହିଁ ବୋଧେ। କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖିଲେ ଆଖି ଲାଖି ଯାଉଛି। ହେଲେ ଏ ପିଲାଟି କିଏ? ଇଏ କ'ଣ ମୋତେ ଚିହ୍ନି ପାରିବ? ନା ଦବ ମୋତେ ବାକିରେ? କ'ଣ ହଉଛି ଦେଖାଯାଉ। ପଚାରେ, ନୂଆ ପିଲା ନା କ'ଣ ବା? ନା ଏ ସାହୁ ବାବୁ ଦୋକାନଟାକୁ ବିକି ଦେଇଛି। ଆରେ ଏ ବୁଢ଼ୀ ମାଉସୀଟା କିଏ ବା? କ'ଣ ଏମିତି ବଲ ବଲ କିରି ଅନେଇଛି? କ'ଣ ନବ ନା କ'ଣ ବା? ଦେଖେ କ'ଣ କହୁଛି ଆଉ। ଆରେ ପୁଅ, ଏ ଟିକେ ଡ୍ରେସ୍ ଦେଖେଇବୁ ନା କ'ଣ ବା? ଆଉ ମୁଁ ଡ୍ରେସ୍ ଦେଖେଇବିନି, ଏଠି କ'ଣ ମାଛ ବିକିବାକୁ ଆଇଛି? ଆରେ ଏମିତି କ'ଣ ହଉଛୁ ବା? ମୁଁ ଆଇଥିଲି ମୋ ନାତୁଣୀ ଡ୍ରେସ୍ ପାଇଁ, ଦେଖଉନୁ। ହେଲେ ତମ ନାତୁଣୀ କାହିଁ? ମୁଁ କାହାକୁ ଦେଖେଇବି ଡ୍ରେସ୍? ତମ ନାତୁଣୀକୁ ସିନା ଦେଖିଲେ ଡ୍ରେସ୍ ସେଇ ଅନୁସାରେ ଦେଖେଇବି। ଆଉ ତମକୁ ଦେଖି ତମ ନାତୁଣୀ ପାଇଁ ଡ୍ରେସ୍ କେମିତି ଦେବି? ଏ ଖାଲି ତ କନ କନ ଆଉ, ମୋ କଥା ତ ଶୁଣୁନୁ। ଆଉ କହିବି କେମିତି ବା? ମୋ 4-5 ବର୍ଷର ନାତୁଣୀଟା। ଓହୋ, ବୁଝିଲି ବୁଝିଲି। ହଉ ଠିକ୍ ଅଛି ତାହେଲେ। ତମ 4-5 ବର୍ଷର ନାତୁଣୀ ପାଇଁ ମୁଁ ଡ୍ରେସ୍ ଦେଖଉଛି। ତମେ ବସ, ମୁଁ ଦେଖଉଛି, ତାପରେ ତମେ ପସନ୍ଦ ହେଲେ କହିବ। ହଉ
ଟିକେ ଭଲ ଡ୍ରେସ୍ ଦେଖେଇବ, ଯେମିତି ମୋ ନାତୁଣୀକି ଭଲ ମାନିବ। ହଁ ହଁ, ଭଲ ଦେଖେଇବି, ତମ ନାତୁଣୀକୁ ଭଲ ମାନିବ ହେଲା। ବସ। ଆରେ ଏଇଟା ତ ହବନି, ମତେ ଲାଗୁଛି ବଡ଼ ହବ। କୋଉ ଡ୍ରେସ୍ ଦେଖେଇବି? ଇଏ ତ ହେଲେ ଅଧିକା ପଇସା ହେଇଯିବ। ସେ ବୁଢ଼ୀ ମାଉସୀ କଣ ଏତେ ପଇସା ଦବ? ଏଇ ଫ୍ରକଟା ହବ, ଦେଖାଏ ତାଙ୍କୁ। ଏ ମାଉସୀ, ଫ୍ରକଟା ନବ ନା କଣ? ଏଇଟା ଦେଖ, ଭଲ ଲାଗୁଛି, ତମ ନାତୁଣୀକୁ ବି ହବ। ଦେଖ ଦେଖ, ଦେଖଉଛି। ଏଇ ଦେଖ, ଏଇ ଡ୍ରେସଟା ତମ ନାତୁଣୀକୁ ଠିକ୍ ହବ। ଏଇଟା ନିଅ, ଆଉ ଭଲ ବି ଦେଖାଯିବ। ଧଳା ରଙ୍ଗର ଅଛି, ହଳଦୀ କଲର ବି ଅଛି, ଭଲ ଆରେ ମାନିବ। ଇଏ ଡ୍ରେସ୍ ହବନି, ବଡ଼ ହବ। 4-5 ବର୍ଷର କହିଲି ବା। ହଉ ତାହେଲେ, ମୁଁ ଦେଖୁଛି। ଏ ଡ୍ରେସକୁ ରଖିଦିଏ, ଆଉ ଦେଖଉଛି ହେଲା। ବ୍ୟସ୍ତ ହୁଅନି, ବସ। ଆରେ ଇଏ ଡ୍ରେସ୍ ଗୁଡ଼ାକ ମୁଁ କାହିଁ ଦେଖୁଛି ଯେ ଆକୁ ନେଲା ଭଳିଆ କେହି ବି ନାହାନ୍ତି। ସିଏ ସିନା ବଡ଼ ପିଲା ଆସିଲେ ଆକୁ ନେବେ, ଆଉ ଇଏ କଣ 3-4 ବର୍ଷର ଛୁଆକୁ ପିନ୍ଧି ପାରିବ? ଏଗୁଡ଼ା ମୋର ବେକାରରେ ଥୁଆ ହେଲା ସବୁ, ଆଉ ପଇସା ବର୍ବାଦ। ଦେଖେ, ଏଇ ଛୋଟ ଡ୍ରେସ୍ ଅଛି, ଦେଖାଏ କଣ ହଉଛି। ଏ ମାଉସୀ, ଦେଖିଲ, ଏଇ ଡ୍ରେସ୍ ହବ ତମ ନାତୁଣୀକୁ ନା ନାଇଁ? ଦେଖି କୁହ ଜଲ୍ଦି। ନାଇଁ ନାଇଁ, ଇଏ ଡ୍ରେସ୍ ତ ମୋ ନାତୁଣୀର ଅଛି। ଆକୁ ଆଉ କଣ ନେବି ବା? ତୋ ଦୋକାନରେ କଣ କିଛି ଡ୍ରେସ୍ ନାହିଁ ନା କଣ? ଆରେ ତମକୁ ଆଉ କୋଉ ଭଳିଆ ଡ୍ରେସ୍ ଦେଖେଇବି? ଏତେ ସାରା ଦେଖେଇଲେଣି, ଏଇଟା ହବନି, ସେଇଟା ହବନି, ଏଇଟା ଅଛି, ସେଇଟା ଅଛି। ତମର ନବାରେ ଅଛି ନା ନାଇଁ? ମତେ ଚିଡା ଲାଗିଲାଣି। ଏମିତି କଣ ହଉଛ? ଯଦି ନବ ନିଅ, ନହେଲେ ନାହିଁ। 10 ପ୍ରକାର ୟାଙ୍କୁ ଦେଖେଇବି। ହଉ, ଏ ଡ୍ରେସ୍ ରଖିଦିଏ ଆଉ। ଲାଗୁଛି ଏଇ ଡ୍ରେସ୍ଟା ହବ ବୋଧେ। ହଁ, ଦେଖାଏ। ଏ ମାଉସୀ, ଦେଖ ଦେଖ, ଏଇ ଡ୍ରେସ୍ଟା ତମ ନାତୁଣୀକୁ ହବ। ୟାକୁ ନ ନେଲେ ତମେ ପଳାଅ। ଆଉ ଡ୍ରେସ୍ ଫ୍ରେସ୍ ମୁଁ ଦେଖେଇ ପାରିବିନି। ଦୋକାନ ସାରାଟା ଡ୍ରେସ୍ ଦେଖେଇ ସାରିଲିଣି ତମକୁ ହେଲା। ଆରେ ଏମିତି କାହିଁ ଟିଙ୍ଗି ଟିଙ୍ଗି ହଉଛୁ ବା? ଏ ଟିଙ୍ଗା ଦୋକାନକୁ ଆଇଛି, ସବୁ କଥାରେ ଖାଲି ଟିଙ୍ଗି ଟିଙ୍ଗି। ହଁ, ଏଇ ଡ୍ରେସ୍ ତ ଭଲ ଲାଗୁଛି, ହେଲେ ମୋ ନାତୁଣୀକୁ ହବ ତ? କଲର ତ ଭଲ ମାନୁଛି। ଦେଖିଲ ମା, ହଉଛି କି ନାହିଁ? ହଉ ଦେଖା ମତେ। ଆରେ ହଁ, ଏଇ ଡ୍ରେସ୍ଟା ଭଲ ମାନିବ ତମ ନାତୁଣୀକୁ, ନିଅ ଦେଖ। ଆରେ ଏ ଡ୍ରେସ୍ ମୋ ନାତୁଣୀ ପିନ୍ଧିବ ନା ତୁ ପିନ୍ଧିବୁ ବା? ଦେ ମତେ, ମୁଁ ଦେଖିଲେ କହିବି। ଦେଖିଲ, ମୁଁ କହୁଥିଲି ନା ତମ ନାତୁଣୀକୁ ଡ୍ରେସ୍ ଭଲ ମାନିବ ବୋଲି। ନିଅ। ଆରେ କେତେ ଟଙ୍କା ହେଲା କହ ବା? କେତେ କହି ହଉଛି ଗୋଟାଏ କଥାକୁ? ଏଇ ଡ୍ରେସ୍କୁ 400 ଟଙ୍କା। ଆଣିଛ ତ? ହେଇନି, 300 ଟଙ୍କା ରଖ। ଆଉ ନାହିଁ ମୋ ପାଖରେ। ସାହୁ ବାବୁ ତ ନାହିଁ, ସିଏ ଥିଲେ ଯାହା କରିଥାନ୍ତେ। ଆରେ ଏତିକି କଣ ହବ? ଆଉ 100 ଟଙ୍କା ଦିଅ। ହବନି କଣ ବା? ସବୁ ହବ। ରଖ ରଖ। ଆରେ ଏଠି ପରୀ ମା ଅଛନ୍ତି, ମାନେ ଆଈ, ତମେ ଏଠି କଣ କରୁଛ? ଏ ପିଲାମାନେ, ମୁଁ ଏଠିକି ପରୀ ଡ୍ରେସ୍ ପାଇଁ ଆସିଛି, ତା ଆଗରେ କହିବନି। ଆରେ ସେ ତ ମନା କରୁଥିଲା, ମୁଁ ଆସିଛି ତା ଡ୍ରେସ୍ ପାଇଁ, କହିବନି ହେଲା। ଆଈ, ଆମେ କହିବୁନି, ତମେ ଡରନି ହେଲା। ରାମୁ, କାହିଁ ଏତେ ଜଲ୍ଦି ପଳେଇ ଆସିଲୁ ଦୌଡ଼ି ଦୌଡ଼ି? କୋଉଠି ପଡ଼ି ଯାଇଥାନ୍ତୁ, ଜାଣିପାରୁନୁ? ନାଇଁ ମା, ମୁଁ ପଡ଼ିନି। ଦେଖ ଏଠି କିଏ, ପରୀର ଆଈ ଆସିଛନ୍ତି। ଆଈ, ଏ ହଉଛନ୍ତି ମୋ ମା। ତମେ ସବୁବେଳେ କହୁଥିଲ ନା ମୋ ମାକୁ ଦେଖିବ ବୋଲି? ଏ ଦେଖ, ଏ ମୋ ମା। ମାଉସୀ ନମସ୍କାର।
ମୁଁ ତ ଚିହ୍ନି ନଥିଲି, ରାମ କହିବାରୁ ଚିହ୍ନିଲି। ନମସ୍କାର ଆପଣଙ୍କୁ। କେତେବେଳେ ଆମ ଘର ଆଡ଼େ ଆସୁନାହାନ୍ତି, ବୁଲିଯିବେ। ଆପଣଙ୍କ ଘର କୋଉ ପଟରେ କହିଲ? ହଁ ରେ ମା, କେତେବେଳେ ଯିବି। ଆମ ଘର ଏଇ ଶିବ ମନ୍ଦିର ପଛପଟରେ। ତମ ଘର କୋଉଠି କହିଲୁ? ମାଉସୀ, ଆମ ଘର ବି ସେଇ ଶିବ ମନ୍ଦିର ପଛପଟ ଗୋଟେ ଗଳି ଛାଡ଼ିକି। ଆପଣ ଆସିବେ। ଆଲୋ ହଁ, ସେଇଠି ତ ପାଖାପାଖି, ହେଲେ ଜାଣିପାରୁନେ। ହଉ, କେତେବେଳେ ଯିବି। ଏବେ ଯାଉଛି। ଆଜ୍ଞା ମାଉସୀ, କେତେବେଳେ ଆସିବେ ଆମ ଘର ଆଡ଼େ ଆଉ ବୁଲିଯିବେ। ଭଲ ଲାଗିବ ମୋତେ। ମୁଁ ତ ଏକା ରହୁଛି, ସେଇଠି ତ ପାଖାପାଖି ଘର। ଏଇଟିକେ ଆସିଲି ଲୁଗାପଟା ନେବା ପାଇଁ। ହଉ, ମୁଁ ନେଇକି ଯିବି, ତମେ ଯାଅ ଆଉ। ହଉ ରେ ମା, ମୁଁ ଯାଉଛି। ଡେରି ହେଲାଣି, ପରି ସେପଟେ ଆସିଯିବଣି। ହଉ, କେତେବେଳେ ଦେଖିକି ଯିବି। ତୁ ଲୁଗାପଟା ନେଇ ଧୀରେ ଯିବୁ। ହଉ ମାଉସୀ, ତୁମେ ଯାଅ। ଆରେ, ଆଇ କ'ଣ ଏମିତି ଥକା ହେଇକି ବସିଛି? କ'ଣ ହେଇଛି କି ଆଇ? ଆରେ ହଁ, ଆସିଗଲୁ। ହଉ, କ'ଣ ହେଲା ବା? ଏମିତି ମୋ କୋରେରେ ଆଜି କ'ଣ ବ୍ୟାଗ ପତ୍ର ଧରି ବସିଲ? ଆଇ, ଗୋଟେ କଥା କହିବି। ଆମ ସ୍କୁଲରେ ନା ଆମକୁ ଡ୍ରେସ୍, ବ୍ୟାଗ ମିଳିବ, ବୁଝିଲୁ? ଆମେ ପିନ୍ଧିକି ସ୍କୁଲ ଡ୍ରେସ୍ ଯିବୁ, ମାନେ ୟୁନିଫର୍ମ। ଭଲ ହେଲା ନା ଆଇ? ମୋ ଡ୍ରେସ୍ ଚିନ୍ତା କରିବୁନି ଆଉ।